ଆଇପିଏଲ୍ ଆରମ୍ଭ ନ ହେଉଣୁ ବିସିସିଆଇକୁ ଲାଗିଲା ବଡ଼ ଝଟକା। କାରଣ ଆଇପିଏଲ୍ର ଖେଳ ଆରମ୍ଭ ହେବା ପୂର୍ବରୁ ଯେଉଁ ମିନି ଅକ୍ସନ୍ ଥିଲା, 23 ଡିସେମ୍ବରରେ ବେଙ୍ଗାଲୁରୁର କୋଚିଠାରେ ଆରମ୍ଭ ହେବାରେ ଥିଲା, ତାହା ବନ୍ଦ ହୋଇଯାଇପାରେ। ଏଭଳି ଏକ ସିଚୁଏସନ୍ ଆସି ପହଞ୍ଚିଛି। କାରଣ ଆଇପିଏଲ୍ର ଯେଉଁ ମିନି ଅକ୍ସନ୍ ତାରିଖଟି ଡିକ୍ଲେୟାର କରାଯାଇଥିଲା, ତାହା ଏକ୍ସମାସ୍ ପାଖାପାଖି ପଡ଼ୁଛି, ଅର୍ଥାତ ଡିସେମ୍ବର 25 ପାଖାପାଖି ପଡ଼ୁଛି, ଯାହାକି ବିଦେଶୀ ଖେଳାଳିମାନେ ଏକ୍ସମାସ୍ ପାଇଁ ଆସିପାରିବେ ନାହିଁ ଏବଂ ଭାଗ ନେଇପାରିବେ ନାହିଁ। ତେଣୁ ଯେଉଁ 10 ଫ୍ରାଞ୍ଚାଇଜି ଦଳ ଅଛନ୍ତି ଏବଂ ସେଥିରେ 163 ଜଣ ପ୍ଲେୟାରଙ୍କୁ ନିଆଯାଇଛି, ତ ସେଥିରେ ବିଦେଶୀ ଖେଳାଳିମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ପ୍ଲେୟାରମାନେ ଅପିଲ ମଧ୍ୟ କରିଛନ୍ତି ଯେ ଆଇପିଏଲ୍ର ଯେଉଁ ମିନି ଅକ୍ସନ୍ ଡେଟ୍ଟିକୁ ଘୁଞ୍ଚାଇ ଦେବା ପାଇଁ। ଆଇପିଏଲ୍ର ଏଇ ଯେଉଁ ସିଡ୍ୟୁଲ୍ଟି ତିଆରି କରାଯାଇଥିଲା, ମିନି ଅକ୍ସନ୍ ଡେଟ୍ଟି, ଏହା ଚେଞ୍ଜ ହୋଇଯିବ ଏବଂ ଏହା ପାଖାପାଖି ଆସନ୍ତା ବର୍ଷ 2023 ମସିହାର ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବ।